ପିଲାମାନେ ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ସୁନ୍ଦର ମଜା ଗପଟିଏ ପଢ଼ିବା। ଆଚ୍ଛା କହିଲ ପିଲାମାନେ, ସେ ଗପଟିର ନାଁ କ'ଣ? ନା ସେ ଗପଟିର ନାଁ ହେଉଛି ବଡ଼ କିଏ। ତ ପିଲାମାନେ ଏଇଠି ଗୋଟିଏ ଗଛ ଦେଖିପାରୁଥିବ। ଏଇ ଗଛ ମୂଳେ ଗୋଟିଏ ଛେଳି ଆଉ ଗୋଟିଏ କୁକୁର ଆଉ ଏଠି କ'ଣ କିଛି ଗାଈମାନେ ଶୋଇଛନ୍ତି। ସେମାନଙ୍କ ଭିତରେ ଯୁକ୍ତିତର୍କ ଚାଲିଛି ଯେ ସେମାନଙ୍କ ମଧ୍ୟରୁ ବଡ଼ କିଏ। ତ ପିଲାମାନେ ପ୍ରକୃତରେ ଆମେ ଗପଟିକୁ ପଢ଼ିବା ଆଉ ଶୁଣିବା ସେମାନଙ୍କ ମଧ୍ୟରେ କ'ଣ ହୋଇଥିଲା ଆଉ ସେମାନଙ୍କ ମଧ୍ୟରୁ ବଡ଼ କିଏ। ତ ପିଲାମାନେ ଏହି ସୁନ୍ଦର ମଜା ଗପଟିକୁ ଆଜି ଭିଡ଼ିଓରେ ଆମେ ପଢ଼ିବା। ତ ପିଲାମାନେ ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅ। ତ ପିଲାମାନେ ମୁଁ ଯେତେବେଳେ ବି ଏହିଭଳି ଭିଡ଼ିଓ ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତମମାନେ ଘରେ ବସି ଏହିଭଳି ଗୋଟିଏ ଲେଖାଏଁ ମଜା ଗପ ପ୍ରତ୍ୟେକ ଦିନ ଶୁଣିପାରିବ। ତ ପିଲାମାନେ ଏବେ ଆମେ ଗପଟିକୁ ଭଲ ଭାବରେ ପଢ଼ିବା। ତ ପିଲାମାନେ ଏଇଠି ଆମେ ଗପଟିକୁ ଭଲ ଭାବରେ ପଢ଼ି ନେବା। ଦିନେ ଗୋଟିଏ ବରଗଛ ତଳେ ଗୋଟିଏ ଛେଳି, ଗୋଟିଏ ଗାଈ, ଗୋଟିଏ କୁକୁର ଶୋଇଥିଲେ। ତ ପିଲାମାନେ ଏଇଠି ତମମାନେ ଦେଖିପାରୁଥିବ ଛବିରେ ଗୋଟିଏ ବରଗଛ, ତା ତଳେ ଗୋଟିଏ ଛେଳି, ଗୋଟିଏ କୁକୁର ଆଉ କ'ଣ ଗାଈଟିଏ ଶୋଇଛି। ତ ପିଲାମାନେ ଦେଖିବା ସେମାନଙ୍କ ମଧ୍ୟରେ କ'ଣ ହେଲା ନା ଏଇ ସମୟରେ ଛେଳି କହିଲା ଯେ ଗାଈଟା ସବୁଠୁ ବଡ଼। ତ ପିଲାମାନେ ଛେଳିଟି ସେଇଠୁ କହୁଛି ନା କ'ଣ ନା ଗାଈଟା ସବୁଠାରୁ ବଡ଼। ସେଇଠୁ ଗାଈ ବି କହିଲା କ'ଣ, ତୁ ଛୋଟିଆଟା ସେଥିପାଇଁ ମୋତେ ବଡ଼ ବୋଲି କହୁଛୁ। ତୁ ଦେଖିନୁ ରେ ମୋ ଠାରୁ ବଡ଼ ହେଉଛି ବଳଦ, ତାଠୁ ବଡ଼ ପୁଣି ଘୋଡ଼ା। ତ ପିଲାମାନେ ଛେଳିଟି ଯେହେତୁ ଗାଈକି ବଡ଼ କହିଲା ସେଇଠୁ ଗାଈଟି କ'ଣ କହିଲା ନା ତୁ ଭାରି ଛୋଟିଆଟା ସେଥିପାଇଁ ମୋତେ ତୁ ବଡ଼ ବୋଲି କହୁଛୁ। ତୁ ଦେଖିନୁ ରେ ମୋ ଠାରୁ ବଡ଼ ହେଉଛି କିଏ ନା ବଳଦ ଆଉ ତାଠାରୁ ବଡ଼ ହେଉଛି ଘୋଡ଼ା। ଛେଳି କହିଲା ହଁ ତୋ କଥା ପୁରାପୁରି ଠିକ୍ ନୁହଁ। ଘୋଡ଼ା ତ ବଳଦ ଭଳି, ବଳଦଠୁ ଘୋଡ଼ା କେମିତି ବଡ଼? ଗାଈ କହିଲା ଦେଖ ଛେଳି, ଘୋଡ଼ାଟା ବଳଦ ଭଳି ସିନା, ହେଲେ ବଳଦ ଠାରୁ ଘୋଡ଼ା ବଡ଼ ଏଥିପାଇଁ ଯେ ଗୋଟିଏ ଲୋକକୁ ତା ଉପରେ ବସେଇ ଦୌଡ଼ି ପାରୁଛି, ଏଣୁ ଘୋଡ଼ା ବଡ଼ ବୋଲି କହିଲି। ତ ପିଲାମାନେ ସେଇଠୁ ବଳଦଟି ଛେଳିକୁ କ'ଣ କହୁଛି ନା ମୋ ଠାରୁ ହେଉଛି ବଡ଼ କିଏ ବା ବଳଦ, ବଳଦ ଠାରୁ ବଡ଼ ହେଉଛି ଘୋଡ଼ା। ସେଇଠୁ ଛେଳି କହିଲା ହଁ ତୋ କଥା ପୁରାପୁରି ଠିକ୍ ନୁହେଁ। ସେଇଠୁ କ'ଣ ହେଲା ନା ଘୋଡ଼ା ତ ବଳଦ ଭଳି ହେଲା। ପିଲାମାନେ ଛେଳି କହୁଛି ଘୋଡ଼ା ତ ବଳଦ ଭଳି, ବଳଦଠୁ ଘୋଡ଼ା କେମିତି ବଡ଼ ହେଲା? ସେଇଠୁ ଗାଈଟି କହୁଛି ଦେଖ ଛେଳି, ଘୋଡ଼ାଟା ବଳଦ ଭଳି ସିନା, ହେଲେ ବଳଦ ଠାରୁ ଘୋଡ଼ା ବଡ଼ ଏଥିପାଇଁ ଯେ ଗୋଟିଏ ଲୋକକୁ ତା ପିଠି ଉପରେ ବସେଇ ସେ ଦୌଡ଼ି ପାରୁଛି, ଏଣୁ ଘୋଡ଼ା ବଡ଼ ବୋଲି କହିଲେ। କୁକୁର ବାହାରି କହିଲା ହଁ ସେ କଥା ଠିକ୍, ତେବେ ଘୋଡ଼ାଠୁ ବି ବଡ଼ ହେଉଛି ଓଟ, ସେ ବି ଲୋକକୁ ବସେଇ ଅଧିକ ଜିନିଷପତ୍ର ବୋହି ନେଇ ପାରୁଛି। ତ ପିଲାମାନେ ସେଇଠି କ'ଣ ନା ଛେଳି ଆଉ ଗାଈର କଥା କିଏ ଶୁଣୁଥିଲେ? କୁକୁର ଶୁଣୁଥିଲା। ହଠାତ୍ କୁକୁରଟି ବାହାରି କହିଲା ହଁ ସେ କଥା ଠିକ୍, ତେବେ ଘୋଡ଼ାଠୁ ବି ବଡ଼ ହେଉଛି ଓଟ, ସେ ବି ଲୋକମାନଙ୍କୁ କ'ଣ ପିଠି ଉପରେ ବସେଇ ଅଧିକ ଜିନିଷପତ୍ର ବୋହି ନେଇ ପାରୁଛି। କୁକୁର କଥା ନ ସରୁଣୁ ଗାଈ କହିଲା। ତ ପିଲାମାନେ ଗାଈଟି ଯେହେତୁ ଘୋଡ଼ାକୁ ଏଠି ସବୁଠାରୁ ବଡ଼ ବୋଲି କହିବାରୁ ସେଇଠୁ କୁକୁର କ'ଣ କହିଲା ନା ଘୋଡ଼ା ଠାରୁ ଓଟ ବହୁତ ବଡ଼, କାହିଁକି ନା ସେ ଲୋକମାନଙ୍କୁ ବସେଇବା ସହିତ ଅଧିକ ଜିନିଷପତ୍ର ବୋହି ନେଇ ପାରିବ। ତ ପିଲାମାନେ କୁକୁର ଠାରୁ ଏଭଳି କଥା ଶୁଣିବା ପରେ ସେଇଠୁ ହଠାତ୍ ଗାଈ କ'ଣ କହିଲା ନା କୁକୁର କଥା ନ ସରୁଣୁ ଗାଈ କହିଲା ହାତୀର ବଳ କଥା ଜାଣିନୁ, ହାତୀ ଆକାରରେ କେବଳ ବଡ଼ ନୁହଁ, ତା ସହିତ ତାର ବଳ ବି ବହୁତ ବେଶୀ। ଗୋଟିଏ ହାତୀ କେତେଟା ଓଟର ଭାର ଲଦିଲେ ବି ତାକୁ ଜଣା ପଡ଼ିବନି, ତେଣୁ ହାତୀ ସବୁଠାରୁ ବଡ଼। ତ ପିଲାମାନେ କୁକୁର ଯେହେତୁ ଓଟକୁ ବଡ଼ ବୋଲି କହିଲା, ସେଇ ଓଟ ବଡ଼ କଥା ଶୁଣିବା ପରେ ଗାଈଟି ତାର ପ୍ରତି ଉତ୍ତର ଦେଇ କ'ଣ କହିଲା ନା କ'ଣ କହିଲା କହିଲା ହାତୀର ବଳ କଥା ତୁ ଜାଣିନୁ, ହାତୀ ଆକାରରେ କେବଳ ବଡ଼ ନୁହେଁ, ତା ସହିତ ତା ବଳ ବି ବହୁତ ବେଶୀ, କାହିଁକି ନା ଗୋଟିଏ ହାତୀ କେତେଟା ଓଟ ଭାର ଲଦିଲେ ବି ତାକୁ ଜଣା ପଡ଼ିବନି, ତେଣୁ ହାତୀ ସବୁଠାରୁ ବଡ଼। ତାହେଲେ ପିଲାମାନେ ଏ କଥା କିଏ କହୁଛି ନା ଗାଈଟି କହୁଛି। ତ ପିଲାମାନେ ଦେଖିବା ତାପରେ କ'ଣ ହେଲା। ସେ ଗଛ ଉପରେ କୁଆଟିଏ ବସି ରାବୁଥାଏ ଆଉ ଗୋଟିଏ ଡାଳରେ ପାରାଟିଏ ବସି ଘୁମଉଥାଏ। ତ ପିଲାମାନେ ସେଇ ଗଛ ଡାଳରେ ସେ ଯୋଉ ବରଗଛଟି ଅଛି ସେଇ ଗଛ ଉପରେ କ'ଣ ହେଇଛି ନା କୁଆଟିଏ ବସି ରାବୁଥାଏ, ଆଉ ଗୋଟିଏ ଡାଳରେ କ'ଣ ହେଇଛି ନା ପାରାଟିଏ ବସି ଘୁମଉଥାଏ।
ଗାଈ କଥା ଶୁଣି କୁଆ ଉଡ଼ି ଆସି ତା ଉପରେ ବସି କହିଲା, ଦେଖ କୁକୁର, ତୁମେ ଯେତେ ଅଛ ସବୁଠୁ ମୁଁ ଛୋଟ ହେଲେ ବି ତୁମ ଭିତରେ ମୁଁ ବଡ଼। ତ ପିଲାମାନେ ଏଇସବୁ କଥା ଗାଈ ମୁହଁରୁ ଶୁଣିବା ପରେ ଗଛ ଡାଳରେ ବସିଥିବା କାଉଟି ହଠାତ୍ କ'ଣ କଲା ନା ଗାଈର ପିଠି ଉପରେ ଆସି ବସିଲା ଆଉ କହିଲା, ଦେଖ କୁକୁର, ତୁମେ ଯେତେ ଅଛ ସବୁଠୁ ଛୋଟ ହେଲେ ବି ତୁମ ଭିତରେ ମୁଁ ହେଉଛି ବଡ଼। ଏ କଥା ଶୁଣି ଛେଳି ହସିଲା। ତ ପିଲାମାନେ କାଉ ମୁହଁରୁ ଏ କଥା ଶୁଣିବା ପରେ ଯିଏ ବି ନାହିଁ ସେ ହସିବ, କାହିଁକି ନା କାଉ ଦେଖିବାକୁ ବହୁତ ଛୋଟ, ସେଥିପାଇଁ କାଉ ଯେତେବେଳେ ନିଜକୁ ବଡ଼ ବୋଲି କହୁଛି ସେଥିପାଇଁ ତାର କଥା ଶୁଣି ଛେଳି ହସିଲା ଆଉ କହିଲା, କୁଆ ତୁ କେମିତି ବଡ଼ ହେଲୁ ରେ? କୁଆ ହେଠୁ କହିଲା, ତୁ କାହାକୁ ବଡ଼ କହିଲେ ବୁଝୁଛୁ? ତ ପିଲାମାନେ ସେଇଠୁ କ'ଣ ହେଲା ନା ଛେଳିଟି କାଉକୁ ପ୍ରଶ୍ନ ପଚାରିଲା, ତୁ କେମିତି ବଡ଼ ହେଲୁ ରେ? ସେଇଠୁ କୁଆ କହୁଛି, ତାହେଲେ ତୁ କାହାକୁ ବଡ଼ ବୋଲି ଭାବୁଛୁ? ଖାଲି ଆକାରରେ ବଡ଼ ହେଲେ ହେବନି। ତ ପିଲାମାନେ କାଉଟି କହୁଛି ପୁଣି, ଖାଲି ଆକାରରେ ବଡ଼ ଦେଖିବାକୁ ହେଲେ ହବନି, ଯିଏ ଯେତେ ଚାଲାକ ସିଏ ସେତେ ବଡ଼। ତ ପିଲାମାନେ କାଉଟି କହୁଛି କ'ଣ ନା ଯିଏ ଯେତେ ଚାଲାକ ସିଏ ହେଉଛି ସେତେ ବଡ଼। ଦେଖ ମୁଁ ଚାଲାକ ହୋଇଛି ବୋଲି ଏତେ ବଡ଼ ଜୀବ ଗାଈ ଉପରେ ବସିଛି। ତ ପିଲାମାନେ କାଉଟି କ'ଣ କହୁଛି ନା ଦେଖ ମୁଁ ଚାଲାକ ହୋଇଛି ବୋଲି ଏତେ ବଡ଼ ଜୀବ ଗାଈ ଉପରେ ବସିଛି, ହେଲେ ସେ ମୋର କିଛି କରିପାରୁନି। ତ ପିଲାମାନେ କାଉ କେତେ ଚାଲାକ ଦେଖ, ସେ କହୁଛି କ'ଣ, ମୁଁ ବଡ଼ ନ ହୋଇଥିଲେ ମୁଁ କେମିତି ଗାଈର ପିଠି ଉପରେ ବସି ପାରିଥାନ୍ତି। ଦେଖ ମୁଁ ଚାଲାକ ବୋଲି ଗାଈର ପିଠି ଉପରେ ବସିଛି, ହେଲେ ଗାଈ ମୋର କିଛି ବି କରିପାରୁନି, ସେଥିପାଇଁ ମୁଁ ତୁମ ଭିତରେ ନିଜକୁ ବଡ଼ ବୋଲି କହିଲି। ତ ପିଲାମାନେ କାଉ କହୁଛି କ'ଣ ନା ମୁଁ ସେଥିପାଇଁ ତୁମ ଭିତରେ ନିଜକୁ ବଡ଼ ବୋଲି କହିଲି। କୁକୁର କହିଲା, ତୁ ଯଦି ସେମିତି କରିବୁ। ତ ପିଲାମାନେ କୁକୁର କ'ଣ କହିଲା ନା କୁକୁର କହିଲା, ତୁ ଯଦି ସେମିତି କହିବୁ ହାତୀଠୁ ବି ବଡ଼ ବାଘ, ସିଂହ, ଭାଲୁ ଏମିତି ଆଉ କେଉଁ ଜୀବକୁ ବି ବଡ଼ କହିଦେବୁ। ସେଇଠୁ କୁଆ କହିଲା, ହଁ ସେମିତି କହିଲେ ବାଘ, ଭାଲୁ, ସିଂହକୁ କାହିଁକି କହିବିନି? ବାଘ ଯେତେ ଜୋରରେ ଦୌଡ଼ିପାରେ ତାଠୁ ଅଧିକା ଜୋରରେ କେହି ବି ଦୌଡ଼ି ପାରିବେନି। ତ ପିଲାମାନେ ସେଇଠୁ ଏ କଥା କିଏ କହିଲା ନା କୁଆ କହୁଛି। କ'ଣ କହୁଛି ନା ହଁ ସେମିତି କହିଲେ ବାଘ, ଭାଲୁ, ସିଂହକୁ କାହିଁକି କହିବିନି? ବାଘ ଯେତେ ଜୋରରେ ଦୌଡ଼ିପାରେ ତାଠୁ ଅଧିକା ଜୋରରେ କେହି ଦୌଡ଼ି ପାରିବେନି। ତାପରେ ଭାଲୁ ଗଛ ଚଢ଼ିବା ସହ ତଳେ ବି ରହି କେତେ ବଡ଼ ବଡ଼ ଜୀବକୁ ବି ଧମକେଇ ଦେଇପାରେ। ତାପରେ ସିଂହ ବି ବିଲୁଆ ସହ ଚତୁର ବୋଲି ସେ ବଣର ରାଜା, ତେଣୁ ସେମାନେ ବି ହାତୀଠୁ ବଡ଼। ତ ପିଲାମାନେ କାଉଟି ସବୁଠାରୁ ନିଜକୁ ବଡ଼ କହିବା ପରେ ବା ଚାଲାକ କହିବା ପରେ କୁକୁରଟି ସେଇଠୁ ହଠାତ୍ କହିଲା କାଉର କଥା ଶୁଣି, ତୁ ଯଦି ସେମିତି କହିବୁ ତାହେଲେ ହାତୀଠୁ ବି ବଡ଼ ବାଘ, ସିଂହ, ଭାଲୁ ଏମିତି ଆଉ କେଉଁ ଜୀବକୁ ବି ତୁ ବଡ଼ କହିଦେବୁ। ସେଇଠୁ କୁଆ କହିଲା, ହଁ ସେମିତି କହିଲେ ବାଘ, ଭାଲୁ, ସିଂହକୁ କାହିଁକି କହିବିନି? ସେଇଠୁ ବାଘ ଯେତେ ଜୋରରେ ଦୌଡ଼ିପାରେ ତାଠୁ ଅଧିକ ଜୋରରେ କେହି ବି ଦୌଡ଼ି ପାରିବେନି। ତାପରେ ଭାଲୁ ଗଛ ଚଢ଼ିବା ସହ ତଳେ ରହିବି କେତେ କେତେ ବଡ଼ ଜୀବକୁ ବି ସେ ଧମକେଇ ଦେଇପାରେ। ତାପରେ ସିଂହ ବି ବିଲୁଆ ସହ ଚତୁର ବୋଲି ସେ ବଣର ରାଜା, ତେଣୁ ସେମାନେ ବି ହାତୀଠୁ ବଡ଼। ତ ପିଲାମାନେ କାଉ ବି ଏ କଥା କହୁଛି କ'ଣ, ସେ ନିଜକୁ ସେ ବଡ଼ ଆଉ ଚାଲା କହିବା ସହିତ ଜଙ୍ଗଲରେ ଥିବା କ'ଣ ସିଂହ, ବିଲୁଆ ଏମାନଙ୍କୁ କ'ଣ ସେ ସବୁଠାରୁ ହାତୀଠାରୁ ବଡ଼ ବୋଲି ସେ କହୁଛି। ତାପରେ ପିଲାମାନେ କୁଆ ପୁଣି ଆଉ କ'ଣ କହୁଛି ଦେଖିବା। କୁଆ କହିଲା, ହଁ ସେ କଥା ଠିକ୍। କୁଆ ଓ କୁକୁର କଥା ଶୁଣି ଛେଳି କହିଲା, ହାତୀ, ବାଘ, ଭାଲୁ, ସିଂହଠାରୁ ହନୁଟିଏ ବି ବଡ଼। ତ ପିଲାମାନେ ପ୍ରଥମେ ଯେତେବେଳେ କୁଆ ନିଜକୁ କ'ଣ ଦେଖିବାକୁ ଛୋଟ ହେଲେ ବି ସେ ସମସ୍ତଙ୍କ ପାଖରେ କହୁଛି ଯେ ସେ ଆକାରରେ ଛୋଟ ହେଲେ ବି ସେ ବହୁତ ବଡ଼, ଆଉ ଯାହାର ବୁଦ୍ଧି ଅଧିକା ସେ ହିଁ ପ୍ରକୃତରେ ବଡ଼। ତ ପିଲାମାନେ କାଉର କଥା ଶୁଣିବା ପରେ କୁକୁର ବି କ'ଣ କହିଲା, କାଉକୁ କହିଲା, ଆଜି ତୁ ନିଜକୁ ବଡ଼ ବୋଲି କହୁଛୁ, ପୁଣି କାଲି ତୁ କ'ଣ ନା ବାଘ, ସିଂହ, ଭାଲୁ ଏମାନଙ୍କୁ ବି ତୁ ବଡ଼ ବୋଲି କହିପାରୁ। ସେଇଠୁ କୁଆଟି କହିଲା, ହଁ ସେଇଟା ଠିକ୍ କଥା। ତ ଏଇଭଳି ପରସ୍ପର ମଧ୍ୟରେ ସେମାନେ କଥା ହେଉଥିବା ବେଳେ ସେମାନେ ଦୁଇ ଜଣଙ୍କ କ'ଣ ମଧ୍ୟରେ ଏଇଭଳି କଥା ଚାଲିଥିବା ବେଳେ ସେଇ ସମୟରେ ହଠାତ୍ ଛେଳିଟି କହିଲା, ହାତୀ, ବାଘ, ଭାଲୁ, ସିଂହଠାରୁ ହନୁଟିଏ ବି ବଡ଼, କାହିଁକି ନା ସେ ଗଛରେ ଡିଏ, ତଳେ ଦୌଡ଼େ। ତ ପିଲାମାନେ ହନୁଟି କ'ଣ କରେ ନା ଗଛରେ ଡିଏ, ତଳେ ମଧ୍ୟ ସେ ଦୌଡ଼େ। ବଡ଼ ବଡ଼ ଜୀବକୁ ବି ସେ ଚକମା ଦେଇ ଗଛରେ ଡେଇଁ ଡେଇଁ ଦେଖାଏ, ତାକୁ ତ ବଡ଼ ବୋଲି କହିବା। ତ ପିଲାମାନେ ହନୁ କ'ଣ କରେ ନା ଗଛରେ ଡିଏ, ତଳେ ବି ସେ ଦୌଡ଼େ, ବଡ଼ ବଡ଼ ଜୀବକୁ ବି ସେ ଚକମା ଦେଇ ଗଛରେ ଡେଇଁ ଡେଇଁ ସେ ଦେଖାଏ, ତାକୁ ତ ବଡ଼ ବୋଲି କହିବା। ଏ କଥା କିଏ କହୁଛି ନା ଛେଳି କହୁଛି। କାହାକୁ କହୁଛି ପିଲାମାନେ
ନା କାଉ ଆଉ କୁକୁରକୁ ସେଇ କଥା କହୁଛି। ତ ପିଲାମାନେ ଦେଖିବା ତାପରେ କ'ଣ ହେଲା। ଛେଳି କଥା ଶୁଣି କୁଆ ହସି ହସି କହିଲା, ହେ ଛେଳି, ତୁ ଜାଣିନୁ, ତୁ ସିନା ଦେଖିଛୁ ଯେ ହନୁ ଗଛରେ ଡେଇଁଛି, ତଳେ ଦୌଡୁଛି, ହେଲେ ତାକୁ ମୁଁ ସବୁବେଳେ ଜବତ କରେ ଜାଣିଛୁ। ସେ ଗଛରେ ଯେଉଁଠି ବସିଲେ ବି ମୁଁ ତାକୁ ଗୋଡ଼େଇ ଯାଏ, ସେଥିପାଇଁ ସେ ଗଛରେ ବି ଲୁଚିବା ଭଳି ବସେ। ମୁଁ ତାକୁ ହଇରାଣ କଲେ ସେ ଚିଡ଼ି ଚିଡ଼ି ଡେଇଁ ପଳାଏ, ତେବେ ତାଠୁ ମୁଁ ବି ବଡ଼। ତ ପିଲାମାନେ ଛେଳି କଥା ଶୁଣି କୁଆ ହସି ହସି କହିଲା। ଛେଳି ଯେହେତୁ ଏଠି ମାଙ୍କଡ଼କୁ ବଡ଼ ବୋଲି କହିଲା, ଛେଳିର ଏଭଳି କଥା ଶୁଣିବା ପରେ କାଉଟି ହସି ହସି କ'ଣ କହିଲା ନା, ହେ ଛେଳି, ତୁ ଜାଣିନୁ, ତୁ ସିନା ଦେଖିଛୁ ଯେ ହନୁ ଗଛରେ ଡିଏଁ, ତଳେ ଦୌଡ଼େ, ହେଲେ ତାକୁ ମୁଁ ସବୁବେଳେ ଜବତ କରେ ଜାଣିଛୁ ତ ଏ କଥା। ସେ ଗଛରେ ଯେଉଁଠି ବସିଲେ ବି ମୁଁ ତାକୁ ଗୋଡ଼େଇ ଯାଏ, ସେଥିପାଇଁ ସେ ଯେତେବେଳେ ବି ଗଛରେ ବସେ ଲୁଚିକି ହିଁ ବସେ। ମୁଁ ତାକୁ ହଇରାଣ କଲେ ସେ ଚିଡ଼ି ଚିଡ଼ି ଡେଇଁ ପଳାଏ, ତେବେ ତାଠୁ ମୁଁ ବଡ଼। ସେଇଠୁ ଗାଈ ବାହାରି କହିଲା, ତେବେ ସବୁଠୁ ବଡ଼ କିଏ? ତ ପିଲାମାନେ ସେଇଠୁ ଗାଈ ଏମାନଙ୍କ କଥା ଶୁଣିବା ପରେ ସେଇଠୁ ସେ ପ୍ରଶ୍ନ କଲା ଯେ ତେବେ ସବୁଠୁ ବଡ଼ କିଏ? ତାପରେ କ'ଣ ହେଲା ପିଲାମାନେ, ନା ଗାଈର ଏଭଳି ପ୍ରଶ୍ନ ଶୁଣିବା ପରେ ଗଛ ଡାଳରେ ଘୁମଉଥିବା ପାରା ଉଠି କହିଲା, ସଭିଏ ମୋ କଥା ଶୁଣ। ତ ପିଲାମାନେ ଆମେ ପଢିଥିଲେ ଯେ ଗଛ ତଳେ କିଏ କୋଉମାନେ ଥିଲେ, ନା ଗାଈ, କୁକୁର, ଛେଳି, ଏଇ 3 ଜଣ ଗଛ ତଳେ ଶୋଇ ସେମାନେ ପରସ୍ପର ମଧ୍ୟରେ ଯୁକ୍ତି କରୁଥିଲେ ଯେ ସବୁଠାରୁ ବଡ଼ କିଏ। ସେଇ ସମୟରେ କାଉଟି ହଠାତ୍ ଆସି କହିଲା କି ସେ ବଡ଼ ହେଲା। ସେମାନଙ୍କ କଥା ଶୁଣି ସାରିବା ପରେ ଗଛ ଡାଳରେ ବସିଥିବା କ'ଣ ପାରାଟି ହଠାତ୍ କହିଲା ଯେ ସଭିଏ ମୋ କଥା ଶୁଣ, ମୁଁ ଏଇଠି ଢୋଳାଉ ନଥିଲି, ମୁଁ ଆଖି ବୁଜି ତୁମ କଥା ସବୁ ଶୁଣୁଥିଲି। ତ ପିଲାମାନେ ସେଇ ସମୟରେ ହଠାତ୍ ପାରାଟି କହୁଛି କ'ଣ, ମୁଁ ଏଠି ଆଖି ବୁଜି କ'ଣ ଢୋଳାଉ ନଥିଲି, ମୁଁ ତୁମମାନଙ୍କ କଥା ଶୁଣୁଥିଲି। ଏ ଦୁନିଆରେ ମୋଟାମୋଟି ସବୁ ଜୀବ ମୁଁ ଦେଖିଛି। ତୁମେ ସଭିଏ ଜାଣିଛ ଯେ ମୋର ଆଖି ବଡ଼। ମୋ ଆଖି ଆକାରରେ ନୁହେଁ, ହେଲେ ମୋ ଆଖିର ବଳ ଅଧିକ। ମୋ ଆଖିରେ ଏତେ ବଳ ଯେ ମୁଁ ଯେତେ ଉଚ୍ଚରେ ଉଡ଼ିଥିଲେ ବି ତଳେ ପଡ଼ିଥିବା ସୋରିଷଟିଏ ବି ମୁଁ ଦେଖିପାରେ। ତ ପିଲାମାନେ ସେଇଠୁ ପାରାଟି କହୁଛି, ହଠାତ୍ କହୁଛି କ'ଣ, ନା ମୋଟାମୋଟି ସବୁ ଜୀବ ମୁଁ ଦେଖିଛି। ତୁମେ ସଭିଏ ଜାଣିଛ ଯେ ମୋ ଆଖି ସବୁଠାରୁ ବଡ଼। ମୋ ଆଖି ଆକାରରେ ଦେଖିବାକୁ ଛୋଟ, ହେଲେ ମୋ ଆଖିର ବଳ ହେଉଛି ଅଧିକା। ମୋ ଆଖିରେ ଏତେ ବଳ ଯେ ମୁଁ ଯେତେ ଉଚ୍ଚରେ ଉଡ଼ୁଥିଲେ ବି ତଳେ ପଡ଼ିଥିବା ସୋରିଷଟିଏ ବି ମୁଁ ଦେଖିପାରେ। ଏଣୁ ମୁଁ ଯେତେ ଉଡ଼ି ଉଡ଼ି ଗଲେ ବି ଛୋଟ ଛୋଟ କଥା ବି ଦେଖେ। ତ ପିଲାମାନେ ସେ କହୁଛି, ମୁଁ ଯେତେ ଦୂରରେ ଉଡ଼ୁଥିଲେ ବି ଛୋଟ ଛୋଟ କଥାକୁ ବି ମୁଁ ଦେଖେ, ତେବେ ଏଥିପାଇଁ ମୁଁ କେବେ ନିଜକୁ ବଡ଼ ବୋଲି କହେନା କି ନିଜେ ବି ଭାବେନା। ତ ପିଲାମାନେ ପାରାଟି କହୁଛି, ମୁଁ ନିଜକୁ କେବେ ବି ବଡ଼ ବୋଲି କହେନା କି ନିଜକୁ ବଡ଼ ବୋଲି ଭାବେନା। ମୋର ଆଖି ତୀକ୍ଷଣ ହୋଇଥିଲେ ବି ମଧ୍ୟ ମୋର କ'ଣ ଆଖିର ବଳ ଅଧିକା ହୋଇଥିଲେ ମଧ୍ୟ, କାରଣ ଏ ଦୁନିଆରେ ସବୁଠାରୁ ବଡ଼ କିଏ ମୁଁ ଜାଣେ। ତ ପିଲାମାନେ ପାରାଟି କହୁଛି କ'ଣ, ନା ଏ ଦୁନିଆରେ ସବୁଠାରୁ ବଡ଼ କିଏ ମୁଁ ଜାଣେ, ହେଲେ ତୁମେ କେହି ଜାଣିନ ଯେ ବଡ଼ କିଏ। ତ ପିଲାମାନେ ପାରାଟି ସେମାନଙ୍କୁ କହୁଛି କ'ଣ, ନା ତୁମେ କେହି ବି ଜାଣିନ ଯେ ଏ ଦୁନିଆରେ ବଡ଼ କିଏ। ପାରାର କଥା ଶୁଣି କୁକୁର କହିଲା, ତୁ ତେବେ କହ ତ ଏ ଦୁନିଆରେ ସବୁଠୁ ବଡ଼ କିଏ? କୁକୁର କଥାରେ କହିବାକୁ ଯାଇ ପାରା କହିଲା। ତ ପିଲାମାନେ କୁକୁର ସବୁ କଥା ଶୁଣିଲା ପାରାର। ଶେଷରେ କୁକୁରଟି ପାରାକୁ କ'ଣ କଲା, ନା ପ୍ରଶ୍ନ ପଚାରିଲା, ତାହେଲେ ତୁ ତେବେ କହ ତ ଏ ଦୁନିଆରେ ସବୁଠୁ ବଡ଼ କିଏ? କୁକୁର କଥାରେ କହିବାକୁ ଯାଇକି ପାରା କହିଲା। ତ ପିଲାମାନେ କୁକୁର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପାରାଟି କହିଲା କ'ଣ, ନା ଏ ଦୁନିଆରେ ତୁମେ ଯେଉଁ ଗଛ ତଳେ ଠିଆ ହୋଇଛ ସେଇଟା ସତରେ ବଡ଼। ତୁମେମାନେ ଭାବି ଦେଖ ଯେ ଗଛ ଯଦି ନ ରହିବ ତେବେ କେହି ରହିପାରିବେନି। ତ ପିଲାମାନେ ପାରାଟି ଅତି ସୁନ୍ଦର ଭାବରେ କୁକୁରର ପ୍ରଶ୍ନର ଉତ୍ତର ଦେଇଛି କ'ଣ, ନା ଏ ଦୁନିଆରେ ତୁମେ ଯେଉଁ ଗଛ ତଳେ ଠିଆ ହୋଇଛ ସେଇଟା ସତରେ ବଡ଼। ତୁମେମାନେ ଭାବି ଦେଖ ଯେ ଗଛ ଯଦି ନ ରହିବ ତେବେ କେହି ରହିପାରିବେନି। ତ ପିଲାମାନେ ନିହାତି ଭାବରେ ଏଇଟା ସତ କଥା। ଛେଳି, ହରିଣ, ଗଧ, ଘୋଡ଼ା, ହାତୀ, ଓଟ ସବୁ ଏଇ ଗଛ ସିଧା ଖାଇ ଚଳିବେ। ତ ପିଲାମାନେ ଗଛ ତଳେ ଶୋଇଥିବା ଗାଈ, ଛେଳି, କୁକୁର ଏମାନେ ସବୁ ନିଜ ନିଜ ଭିତରେ କଥା ହେଉଛନ୍ତି। କିଏ କହୁଛି ଛେଳି ବଡ଼, କିଏ କହୁଛି ହରିଣ ବଡ଼, କିଏ କହୁଛି ଗଧ ବଡ଼, କିଏ କହୁଛି ଘୋଡ଼ା ବଡ଼, ତ କିଏ କହୁଛି ହାତୀ ବଡ଼, ଆଉ କିଏ କହୁଛି ଓଟ ବଡ଼। ସବୁ କଥା ଶୁଣି ସାରିବା ପରେ ଶେଷରେ ପାରାଟି କହୁଛି, ଗଛ ଡାଳରେ ବସିଥିବା ପାରାଟି କହୁଛି କ'ଣ, ନା ସବୁଠାରୁ ବଡ଼ ହେଉଛି ଗଛ, କାହିଁକି ନା ଗଛ ନଥିଲେ ଆମେ କେହି ରହିପାରିବାନି।
ଛେଳି, ହରିଣ, ଗଧ, ଘୋଡ଼ା, ହାତୀ, ଓଟ ସବୁ ଏଇ ଗଛର ଡାଳପତ୍ର ଖାଇ ଚଳୁଛନ୍ତି। ତାପରେ ହନୁ ସେଇ ଗଛର ପତ୍ର, ଫୁଲ, ଫଳ ଖାଇ ଚଳେ। ତ ପିଲାମାନେ, ଯେହେତୁ ଛେଳିଟି ହନୁକୁ ବଡ଼ ବୋଲି କହିଥିଲା, ପାରା ମଧ୍ୟ ସେଇ କଥାକୁ ଶୁଣିଥିଲା। ଆଉ ସେ କହୁଛି କ'ଣ ନା ହନୁ ସେଇ ଗଛର ପତ୍ର, ଫୁଲ, ଫଳ ଖାଇ ମଧ୍ୟ ଚଳେ। ବାଘ, ଭାଲୁ, ସିଂହ ଯିଏ ବି ଶିକାର କରି ଚଳିବେ ସିନା, ରହିବେ ତ ବଣରେ ନା। ତ ପିଲାମାନେ, ଶେଷରେ ପାରାଟି ଅତି ସୁନ୍ଦର ଭାବରେ ବୁଝାଇ କହିଛି ସେମାନଙ୍କୁ, ବାଘ ହୁଅନ୍ତୁ, ଭାଲୁ ହଉ କିମ୍ବା ସିଂହ ହଉ, ସେମାନେ ସିନା ଶିକାର କରି ଚଳିବେ କିନ୍ତୁ ସେମାନେ ବଣରେ ରହିବେ। ତ ପିଲାମାନେ, ବଣ କାହାକୁ ନେଇ ଗଠିତ? ଗଛମାନଙ୍କୁ ହିଁ ନେଇ ବଣ ଗଠିତ। ସେଇ କଥା ଏଠି ପାରା କହୁଛି ଯେ ବାଘ, ଭାଲୁ, ସିଂହ ଯିଏ ବି ଶିକାର କରି ଚଳିବେ ସିନା, ହେଲେ ରହିବେ ବଣରେ। ଏଇ ବଣ କେମିତି ହୋଇଛି? ସେଇ ଗଛ ପାଇଁ ତ। ତ ପିଲାମାନେ, ପାରାଟି ଅତି ସୁନ୍ଦର ଭାବରେ ବୁଝାଇ କହୁଛି ଏ ବଣ ତାହେଲେ କେମିତି ହୋଇଛି? ସେ ଗଛମାନଙ୍କୁ ନେଇକି ତ ବଣ ହେଇଛି ନା। ଏଣୁ ସଭିଏ ଯେଉଁ ବାଟ ହେଉନା କାହିଁକି ଗଛକୁ ଛାଡ଼ି ରହିପାରିବେନି। ତ ପିଲାମାନେ, ସେଇଠୁ ପାରାଟି ଶେଷରେ କହୁଛି, ଏଣୁ ସଭିଏ ଯେଉଁ ବାଟ ହେଉନା କାହିଁକି ଗଛକୁ ଛାଡ଼ି କେହି ବି ରହିପାରିବେନି। ଗଛ କେବଳ ଖାଇବା ଦରବ କଥା ଖାଲି ନୁହେଁ, ସେ ଛାଇ ଦିଏ, ରହିବାକୁ ଦିଏ। ତ ପିଲାମାନେ, ସେଇଠୁ ପାରାଟି କହୁଛି, ଗଛ କେବଳ ଖାଇବା ଦରବ କଥା ଖାଲି ନୁହେଁ। ତ ପିଲାମାନେ, ଗଛ ଆମକୁ କେବଳ ଖାଦ୍ୟ ଦିଏ ନାହିଁ, ତାହେଲେ ରହିବାକୁ ଛାଇ ମଧ୍ୟ ଦିଏ। ହେଲା, ତାହେଲେ ପାରାଟି ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଇ କହୁଛି, ଏଣୁ ଗଛ ହିଁ ସବୁଠାରୁ ବଡ଼। ତ ପିଲାମାନେ, ଶେଷରେ ପାରାଟି କହୁଛି, ଗଛ ହିଁ ସବୁଠାରୁ ବଡ଼। ପାରାର ଏ କଥା ଶୁଣି ସଭିଏ କହିଲେ, ସତରେ ଆମେ ଏଇଠି ଏଇ ଗଛ ତଳେ ହିଁ ଅଛୁ। ତ ପିଲାମାନେ, ପାରାର ଏଇ କଥା ଶୁଣିବା ପରେ ସଭିଏ ଚିନ୍ତା କଲେ ଯେ କ'ଣ କହିଲେ ନା ସତରେ ଆମେ ଏଇଠି ଏଇ ଗଛ ତଳେ ହିଁ ଏବେ ଅଛୁ, ଗଛକୁ ଛାଡ଼ି କେହି ଚଳିପାରିବେନି। ସତରେ ଗଛ ଯେତେବେଳେ ସବୁଠୁ ବେଶୀ ଉପକାରୀ, ଦରକାରୀ, ତେବେ ଯେଉଁ ଗଛ ହେଉ ତାକୁ ବଢ଼େଇବା ବହୁତ ଜରୁରୀ। ତ ପିଲାମାନେ, ଗଛ ତଳେ ଶୋଇଥିବା ଛେଳି, କୁକୁର, ଗାଈ ଏମାନେ ସବୁ କ'ଣ କଥା ହେଉଥିଲେ ଯେ କିଏ ବଡ଼। କିଏ କହୁଥିଲା ତାଙ୍କ ମଧ୍ୟରୁ ହରିଣ ବଡ଼, କିଏ କହୁଥିଲା ଗଧ ବଡ଼, କିଏ କହୁଛି ହନୁ ବଡ଼, କିଏ କହୁଛି ହାତୀ ବଡ଼। ଏହି ସମୟରେ ସମସ୍ତ କଥା ଗଛ ଡାଳରେ ବସି ପାରା ଶୁଣୁଥିଲା। ଆଉ ସେ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଇ କହିଛି ଯେ ଶେଷରେ ଗଛ ହେଉଛି ବଡ଼। ଗଛ କେବଳ ଆମକୁ ଖାଦ୍ୟ ଯୋଗାଏ ନାହିଁ, ଗଛ ଆମକୁ ଛାଇ ଦେଇଥାଏ, ରହିବା ପାଇଁ ମଧ୍ୟ ଦେଇଥାଏ, ଘର ଦେଇଥାଏ। ଆମେ ଗଛଠାରୁ ସବୁ କିଛି ପାଇଥାଉ। ଏହି କଥା ପାରାଠାରୁ ଶୁଣିବା ପରେ ସମସ୍ତେ ବୁଝି ଯାଇଛନ୍ତି ଯେ ସେ ସବୁଠାରୁ ବଡ଼ ହେଉଛି ଗଛ। ତ ପିଲାମାନେ, ପାରା ଦେଖିବାକୁ ସତରେ କେତେ ଛୋଟ, ହେଲେ ସବୁଠାରୁ ବଡ଼। ଏହି ପ୍ରଶ୍ନର ଉତ୍ତର ସେ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଇ କହିଛି। ଆଉ ଶେଷରେ ସମସ୍ତେ ବୁଝିଛନ୍ତି ଯେ ଗଛ ହେଉଛି ବଡ଼। ହେଲା, ସେମାନେ ବୁଝିଛନ୍ତି ଯେ ଯେତେ ଛୋଟ ଗଛ ହେଉନା କାହିଁକି ତାଙ୍କୁ ବଢ଼େଇବା ବହୁତ ଜରୁରୀ। ତ ପିଲାମାନେ, ମୁଁ ଆଶା କରୁଛି ନିହାତି ଭାବରେ ତମମାନଙ୍କୁ ଏଇ ଗପଟି ଭଲ ଲାଗିଥିବ। ଯଦି ତମମାନଙ୍କୁ ଏଇ ଗପଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଥ୍ୟାଙ୍କ ୟୁ।